ଶ୍ରୀମନ୍ଦିର ଚାରିପଟେ ସ୍ଥାୟୀ ନିର୍ମାଣକୁ ନେଇ ବିବାଦ। ଏସ୍ଆଇ ନିୟମ ଭାଙ୍ଗି ସରକାର କରୁଛନ୍ତି କି ବଡ଼ ନିର୍ମାଣ। ବେଆଇନ ନିର୍ମାଣ ଅସୁରକ୍ଷିତ କରିବ କି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର କେବଳ ଓଡ଼ିଆଙ୍କ ଧର୍ମ ବିଶ୍ୱାସର କେନ୍ଦ୍ର ନୁହେଁ, ଓଡ଼ିଆ ଜାତିର ବୈଜ୍ଞାନିକ ଆଧାରର ପ୍ରତିଛବି। 800 ବର୍ଷ ପୁରୁଣା ମନ୍ଦିର ଓଡ଼ିଆ ଜାତି ଯେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ଏବଂ କେମିକାଲ ଇଞ୍ଜିନିୟରିଂରେ ପାରଙ୍ଗମ ଥିଲା ତାର ପ୍ରମାଣ ଦେଉଛି। ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରି ଦୃଢ଼ ରହୁ ଶ୍ରୀମନ୍ଦିର, ଏହା ହିଁ ଓଡ଼ିଆଙ୍କ ଭାବାବେଗ। ଏବେ ଶ୍ରୀମନ୍ଦିର ଚାରିପଟେ ହେଉଥିବା ହେରିଟେଜ୍ ପ୍ରକଳ୍ପକୁ ନେଇ ଉଠିଛି ପ୍ରଶ୍ନ। ଅସୁରକ୍ଷିତ କି ଓଡ଼ିଶାର ସମୃଦ୍ଧ ବିଜ୍ଞାନ କାରିଗରୀ? ଏସ୍ଆଇର ସ୍ପଷ୍ଟୀକରଣ ପରେ ତେଜିଛି ବିବାଦ। ପ୍ରକଳ୍ପ ନିର୍ମାଣର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ଗୋଟିଏ ପଟେ ଆଇନ ଅନୁଯାୟୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଚାଲିଥିବା ପ୍ରଶାସନ କହୁଥିବା ବେଳେ ଅନ୍ୟପଟେ ଏଏସ୍ଆଇ ଏହାକୁ ବେଆଇନ ବୋଲି କହୁଛି। ଶ୍ରୀମନ୍ଦିର ବେଗନାଥ ପାଚେରୀର 100 ମିଟର ପରିଧିରେ କୌଣସି ନୂଆ ନିର୍ମାଣ ହୋଇପାରିବ ନାହିଁ ବୋଲି ନିୟମ ରହିଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ସ୍ୱାର୍ଥକୁ ଆଖିଆଗରେ ରଖି ସେଠାରେ ଶୌଚାଳୟ, ଇଲେକ୍ଟ୍ରି ରୁମ୍ ଇତ୍ୟାଦି ନିର୍ମାଣ କାର୍ଯ୍ୟ କରାଯାଇପାରିବ ବୋଲି ଏନ୍ଏମ୍ଏ ଅନୁମତି ଦେଇଛି, ଯାହାକୁ ନେଇ ପୁଣି ଥରେ ଶ୍ରୀମନ୍ଦିରର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ଆମେ ନ୍ୟାସନାଲ ମନ୍ୟୁମେଣ୍ଟ ଅଥରିଟି ଅର୍ ଏଏସ୍ଆଇ ର ଯୋଉ ଡିଜି ମ୍ୟାଡାମ ଆସିଥିଲେ, ସେମାନେ ବି ଆମକୁ ଏନ୍ଓସି ଦେଇଛନ୍ତି କି ଆମେ ପବ୍ଲିକ ଏମ୍ୟୁନିଟିଜ ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ ଫାସିଲିଟିଜ, ଡ୍ରିଙ୍କିଙ୍ଗ ୱାଟର ଫାସିଲିଟିଜ, ଟଏଲେଟ୍ ଫାସିଲିଟିଜ ଅର୍ ପରିକ୍ରମା ପାଇଁ ଭଲ ଫାସିଲିଟିଜ ଡେଭଲପ୍ କରିବା ପାଇଁ, ସିମିଲାରଲି କ୍ୟୁ ସିଷ୍ଟମ, ଯେହେତୁ ବହୁତ ଲୋକ ଟେମ୍ପଲ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫାସିଲିଟିଜ କ୍ରିଏଟ୍ କରିବା ପାଇଁ ଆମେ ଅଲରେଡି ଗୋ ଆହେଡ୍ ପାଇଯାଇଛୁ। 100 ମିଟର ରେଡିୟସ କେ ଅନ୍ଦର ମେ ନ୍ୟୁ କନ୍ସ୍ଟ୍ରକ୍ସନ ଆର୍ ନଟ ଆଲାଉଡ, ଏକ ଚିଜ। 100 ମିଟର ରେଡିୟସ କେ ଅନ୍ଦର ଅଗର କୋଇ ଅମ୍ୟୁନିଟି ଆତି ହୈ, ପବ୍ଲିକ ଅମ୍ୟୁନିଟି, ସଜେସ ଟଏଲେଟ, ଡ୍ରିଙ୍କିଙ୍ଗ ୱାଟର, ଡ୍ରେନେଜ ଲାଇନ, ଇଲେକ୍ଟ୍ରିସିଟି ପୋଲ ଖମ୍ବେ, ଓହାଁ ତକ ଓ ଜାଏଜ ହୈ ଚଲେଗା। ଗତ 40 ବର୍ଷରୁ ଉର୍ଦ୍ଧ ସମୟ ଧରି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ କାର୍ଯ୍ୟ କରିଆସୁଛି। ଶ୍ରୀମନ୍ଦିର ହେରିଟେଜ ପ୍ରକଳ୍ପକୁ ନେଇ ଗତ 3 ବର୍ଷ ପୂର୍ବରୁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାକୁ ନେଇ ବିବାଦ ଦେଖା ଦେଇଥିଲା ବେଳେ ପ୍ରକଳ୍ପ କାର୍ଯ୍ୟକୁ ନେଇ ଏଏସ୍ଆଇ, ଏନ୍ଏମ୍ଏ, ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ମିଳିତ ଭାବେ ମତ ରଖନ୍ତୁ ବୋଲି ସେବାୟତମାନେ ଦାବି ରଖିଛନ୍ତି। ବଡ଼ ବଡ଼ ପ୍ରକଳ୍ପ ପାଇଁ ଯଦି ଅନୁମତି ନ ମିଳୁଛି ତାହେଲେ କରିବାଟା ନିଶ୍ଚିତ ଭାବରେ ଠିକ୍ ନୁହଁ, ତେଣୁ ସେଥିପାଇଁ ମଧ୍ୟ ଉପଯୁକ୍ତ ପରମିଶନ ଆଣିବା ଉଚିତ ଏବଂ ପରମିଶନଟାକୁ ସାର୍ବଜନୀନ କରିବା ଉଚିତ, ତାପରେ ଯାଇ କରିବା ଉଚିତ, ନହେଲେ 1000 ବର୍ଷର ମନ୍ଦିର ଉପରେ ଏକ ବାଧାବିଘ୍ନ ଆସିବ। ଚାରିପଟେ ଯୋଜନା ଆରମ୍ଭ ହେଲାଣି, ବର୍ତ୍ତମାନ ନିଅ ଖୋଳା ହେଲାଣି, ବର୍ତ୍ତମାନ କେଉଁଠି କ'ଣ ହେବା ପାଇଁ ବ୍ୟବସ୍ଥା, ସେଇଟା ଦରକାର ଯେ କ'ଣ କ'ଣ ଏଠି ପ୍ରକଳ୍ପ କରାଯାଉଛି ଏବଂ ଅନୁମତି ତାର ଅଛି କି ନାହିଁ, ତେଣୁକରି ବର୍ତ୍ତମାନ ଏଏସ୍ଆଇ ବାଲା, ଆମର ମନ୍ଦିରର ମୁଖ୍ୟ ପ୍ରଶାସକ, ଜିଲ୍ଲା ପ୍ରଶାସନ, ଏମାନେ ମିଳିତ ଭାବରେ ଗୋଟେ ବିବୃତି ଦେବା ଦରକାର, ମନ୍ଦିର ପ୍ରତି କୌଣସି ବିପଦ ନାହିଁ ଏବଂ ଏହା ଏହା କାର୍ଯ୍ୟ ଏଠି ହେବ। ଯୋଜନା ଅନୁସାରେ ଏଆଇସିର ପରାମର୍ଶରେ କରାଯାଉ ଏବଂ ଏଏସ୍ଆଇ କ'ଣ ତୁମକୁ ପରମିଶନ ଦେଇଛି, କେଉଁ ପ୍ରକଳ୍ପ ପାଇଁ ତାକୁ ନିର୍ଦ୍ଦିଷ୍ଟ ଭାବରେ ସେ ଚିଠିକି ଉପସ୍ଥାପନ କରାଯାଉ, ସାଧାରଣ ଜନତା ଜାଣନ୍ତୁ ଯେ ଭବିଷ୍ୟତରେ ଏହି ନିର୍ମାଣ ହେବ ଏବଂ ଏ ନିର୍ମାଣଟା ମନ୍ଦିରକୁ କ୍ଷତି କି ନାହିଁ ତାକୁ ମଧ୍ୟ ସମସ୍ତେ ସମୀକ୍ଷା କରିବାର ଅଧିକାର ରହିଛି। କାଲି ମନ୍ଦିରର ଯଦି କିଛି କ୍ଷତି ହେବ ତାହେଲେ ସମଗ୍ର ଓଡ଼ିଶାବାସୀଙ୍କର ତାଙ୍କୁ ଏ ସରକାର ଆଉ ତାକୁ ପୂରଣ କରିପାରିବ ନାହିଁ। ପ୍ରକଳ୍ପ ପାଇଁ ଶ୍ରୀମନ୍ଦିର ଚାରିପଟେ ମେସିନ ଜରିଆରେ ବଡ଼ ବଡ଼ ଗାତ ଖୋଳାଯାଉଛି। ଯଦି ଏହାଦ୍ୱାରା ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ଥିବା ଆଶଙ୍କା କରାଯାଉଛି ତେବେ ଏହାକୁ ତୁରନ୍ତ ବନ୍ଦ ରଖିବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।